ଧଳା ଜହରର ହବ୍ ପାଲଟିଛି ବାଲେଶ୍ୱର। ବେଧଡ଼କ ଚାଲିଛି କାରବାର, ରୋକିବାକୁ ଯେମିତି କେହି ନାହିଁ। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଓ ଜଳେଶ୍ୱରରେ ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର କାରବାର ହେଉଛି। ଜାତୀୟ ରାଜପଥ ସମେତ ଜଳପଥ ଓ ରେଳପଥ ସାଜିଛି ଏହାର ମାଧ୍ୟମ। ପଶ୍ଚିମବଙ୍ଗର ବନଗାଁ ଅଞ୍ଚଳକୁ ଜଳପଥ ଦେଇ ଆସିଥାଏ ବ୍ରାଉନ୍ ସୁଗାର। ବନଗାଁରୁ ପ୍ରତ୍ୟେକ 2 ଘଣ୍ଟା ଅନ୍ତରରେ ରେଳପଥ ଯୋଗେ ଶିଆଳଦା ହାଉଡା ମଧ୍ୟ ଦେଇ ଜଳେଶ୍ୱର ସହର ଭାୟା ଖଡଗପୁର ଦେଇ ଓଡ଼ିଶାକୁ ପ୍ରବେଶ କରିଥାଏ। ଏଥିରେ ଯୁବପିଢ଼ି ବିଶେଷ ଭାବରେ ଜଡ଼ିତ ହେଉଛନ୍ତି। ନିଶାର ବହୁଳ ବ୍ୟବହାର ଯୋଗୁଁ ଅପରାଧୀ ବି ବଢୁଛି। ତେବେ ପ୍ରଶ୍ନ ଉଠୁଛି, ଅବକାରୀ ବିଭାଗ କରୁଛି କ'ଣ? ବ୍ରାଉନ୍ ସୁଗାରର ସପ୍ଲାଏ ଚେନ୍କୁ କାହିଁକି ବ୍ରେକ୍ କରାଯାଉନି? ଯୁବ ନେତା ଓ ସମାଜସେବୀଙ୍କ କହିବା କଥା, ମାଫିଆମାନେ ଅତ୍ୟାଧୁନିକ ବନ୍ଧୁକ ବ୍ୟବହାର କରୁଛନ୍ତି, ହେଲେ ଅବକାରୀ ହାତରେ ରହିଛି କେବଳ ବାଡ଼ି। ପୋଲିସ ଯାହା ବି ପଦକ୍ଷେପ ନେଉଛି ତାହା ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ଧଳା ଜହର ଯୋଉଭଳି ଭାବରେ ଜଳେଶ୍ୱରରେ ବ୍ୟାପକ ଭାବରେ ଚାଲିଛି, ମାଫିଆ ଯୋଉମାନେ ମଦ ମାଫିଆ କୁହନ୍ତୁ, ଧଳା ଜହର ମାଫିଆ କୁହନ୍ତୁ, ସେମାନେ ଯୋଉଠି ମାନେ ଆଧୁନିକ ମାରଣାସ୍ତ୍ରରେ ଯୋଉମାନେ ଯୋଉଠି ଚାଲିଛନ୍ତି, ଆମ ଅବକାରୀ ଅଫିସରେ ଖଣ୍ଡେ ଖଣ୍ଡେ ଲାଠି ଧରିକି ତାଙ୍କୁ ଧରିବାକୁ ଯିବେ। ଜଳେଶ୍ୱର ବର୍ତ୍ତମାନ ନିଶା ଦ୍ରବ୍ୟ କାରବାରରେ ହବ୍ ପାଲଟିଗଲାନି। କଲେଜ ପିଲାମାନଙ୍କ ଠାରୁ ଆରମ୍ଭ କରିକି ମହିଳାମାନେ ପର୍ଯ୍ୟନ୍ତ ସମସ୍ତେ ଏ ଧଳା ଜହରରେ লিপ্ত রହୁଛନ୍ତି। ତେଣୁ ୟାକୁ ରୋକ ଲଗେଇବାର ଆବଶ୍ୟକତା ଅଛି। ଆଗେ ତାର ସପ୍ଲାଇ ଚେନ୍ ଯୋଉଠି ସେଟା ତିଆରି ହେଉଛି, ପ୍ରଡକ୍ସନ ହେଉଛି, ସେଇଠୁ ଆସିକି ଆମ ପାଖରେ ପହଞ୍ଚୁଛି ଓଡ଼ିଶାକୁ। ସେଇ ଚେନ୍ଟାକୁ ଇଣ୍ଡିଆକୁ ପ୍ରବେଶ କରିବା ବାଟରୁ କାହିଁକି ଅଟକ ନ ଯାଉଛି? ଏପଟେ ବ୍ରାଉନ୍ ସୁଗାର ମାଫିଆ ଶେଖ୍ ସମୀରୁଦ୍ଦିନ ଓରଫ ଟାକୁଲୁକୁ ବାନ୍ଧିଛି ଜଳେଶ୍ୱର ପୁଲିସ। ଝାଡେଶ୍ୱରପୁର ଅଞ୍ଚଳର ଏକ ହୋଟେଲରୁ ତାକୁ ଗିରଫ କରାଯାଇଛି। ପ୍ରାୟ 30 ଲକ୍ଷ ଟଙ୍କାର ଧଳା ଜହର ମଧ୍ୟ ଜବତ ହୋଇଛି। ପଡୋଶୀ ବାଂଲାଦେଶ ଓ ନେପାଳରୁ ବ୍ରାଉନ୍ ସୁଗାର ଆଣି ଓଡ଼ିଶାରେ ବିକ୍ରି କରୁଥିଲା ଟାକ୍ଲୁ। ଜିଲ୍ଲାରେ ଧଳା ଜହର କାରବାର ଉପରେ ରୋକ ଲଗାଇବାକୁ ବାରମ୍ବାର ଚଢ଼ାଉ ହେଉଛି। ଗତ ବର୍ଷ 19ଟି ମାମଲା ରୁଜୁ କରି 25 ଜଣଙ୍କୁ ଗିରଫ କରାଯାଇଛି। ଏବର୍ଷ ମଧ୍ୟ ଗୋଟିଏ ମାସରେ 4ଟି ମାମଲାରେ 7 ଜଣ ଗିରଫ ହୋଇଛନ୍ତି। ଗୁଇନ୍ଦା ବିଭାଗ ସଜାଗ ରହିଛି। ସୀମାରେ ବହୁ ଜାଗାରେ ନାକା ପଏଣ୍ଟ ଲାଗିଛି। ଆନ୍ତଃରାଜ୍ୟ ବୈଠକ କରି ଧଳା ଜହର କାରବାର ଉପରେ ନଜର ରଖିଛି ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ପଶ୍ଚିମବଙ୍ଗର ବର୍ଡର ଦେଇକି ଆସୁଛି, ତା ଉପରେ ଆମର ତୀକ୍ଷ୍ଣ ନଜର ଅଛି। ୟଙ୍ଗ ପିଲାମାନେ ସେଟା ୟୁଜ୍ କରୁଛନ୍ତି। ତାକୁ ଆମେ ବର୍ତ୍ତମାନ ବି ଆମର ମେନ୍ ଟାର୍ଗେଟ ଅଛି, ଆକୁ କେମିତି ବନ୍ଦ କରିବୁ, ତା ଉପରେ ଆମର ଡିପାର୍ଟମେଣ୍ଟ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେଉଛି। ଆମର इंटेलिजेंस अपरेटस सबू एक्टिव करा हैछि। एनडीपीएस क्रैकडाउन आमर जे मिशन अछि सेटा उपरे हमें सब प्रकार कार्रवाई करूछु। आमर बहुत गुडे जगह नाका चेकपोस्ट पॉइंट लगा अछि और आमर इंटर स्टेट कोऑर्डिनेशन मीटिंग भी सब बेला होछि। इंटर स्टेट इंटर डिस्ट्रिक्ट कोऑपरेशन आमे बहुत शीघ्र ए कार्टेल गुडा के हमें भंग कर दिबा। ଧଳା ଜହରର ଅବାଧ କାରବାର ଯୋଗୁଁ ଦୁର୍ଘଟଣା ଅପରାଧୀୟ କାର୍ଯ୍ୟ ଯେ ବଢୁଛି କେବଳ ତାହା ନୁହେଁ, ତାହା ସହିତ ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହେଉଛି। ତେବେ କେବେ ଏ ଧଳା ଜହରର କାରବାରକୁ ଅବକାରୀ ଏବଂ ପୋଲିସ ବିଭାଗ ରୋକିବାରେ ସଫଳ ହେଉଛି, ତା ଉପରେ ଜିଲ୍ଲାବାସୀଙ୍କ ନଜର। ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁର ଓ ପ୍ରକାଶ ମହାନ୍ତି, OTV।